ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଏପିସୋଡରେ ମୁଁ ସ୍ୱାଗତ ଜଣାଉଛି। ଆଜି ଶୁଭ ସକାଳରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଚିନ୍ତାକଳ୍ପରେ ସମ୍ପଦର ଜଳା। ରାଜପୁତ୍ର ବନ୍ଧୁଦ୍ୱୟ ବିଦେଶ ଯାଇ ଅର୍ଥ ରୋଜଗାର ନିମନ୍ତେ ସ୍ଥିର କଲେ। ଦୁହିଁଙ୍କ ମଧ୍ୟରେ ଘନିଷ୍ଠ ମିତ୍ରତା ଥିଲା। କ୍ଷୀର ନୀର ପରି ଜଙ୍ଗଲ ମଧ୍ୟ ଦେଇ ଯାଉଥିବା ବେଳେ ଦେଖିବାକୁ ପାଇଲେ, ଜଣେ ସନ୍ନ୍ୟାସୀ କ୍ଷିପ୍ର ପଦକ୍ଷେପରେ ଧଇଁ ସଇଁ ହୋଇ ଚାଲିଛନ୍ତି। ବନ୍ଧୁ ଦ୍ୱୟଙ୍କୁ ଦେଖି ଟିକେ ଅଟକି ଯାଇ କହିଥିଲେ, "ସେ ଦିଗରେ ଯାଅ ନାହିଁ, ଡାହାଣା ଅଛି, ଖାଇଯିବ।" ଏହା କହି ପୁନଃ ଦ୍ରୁତ ପଦକ୍ଷେପରେ ଚାଲି ଯାଇଥିଲେ। ଦୁହେଁ ଭାବିଲେ, ସନ୍ନ୍ୟାସୀ କୌଣସି କାରଣରୁ ଡରିଯାଇ ଏଭଳି କହିଲେ। ଆମ ହାତରେ ଶାଣିତ ତରବାର ଅଛି, ଶରୀର ଶକ୍ତି ଅଛି, ଡର କାହାକୁ? ଅଳ୍ପ କିଛି ବାଟ ଯାଇଛନ୍ତି, ଦେଖିଲେ ଏକ ଗଛ ମୂଳରେ ଥଳିରେ କିଛି ସୂକ୍ଷ୍ମ ମୋହର ଥୁଆ ହୋଇଛି। ଦୁହେଁ ଏହା ଦେଖି ଉଲ୍ଲସିତ ହୋଇ ଉଠିଲେ। ଅର୍ଥ ରୋଜଗାର ପାଇଁ ବିଦେଶ ଯିବା ଆଉ କି ପ୍ରୟୋଜନ? ଏବେ ବି ବିଚାରଧାରା ବଦଳିଗଲା। ଦୁହେଁ ଭାବିଲେ, ସାଧୁ ମହାଚାଲାକ। ଆମମାନଙ୍କୁ ଭୟ ଦେଖାଇ ଏ ଦିଗରେ ଆସିବାକୁ ବାରଣ କରିଥିଲେ। ଡାହାଣୀ ଭୟ ଦେଖାଇ ଶିଷ୍ୟକୁ ଆଣି ନିଜେ ଏହା ମାରିନେବା କୌଶଳ ଛଡ଼ା କିଛି ନୁହେଁ। ଅପ୍ରତ୍ୟାଶିତ ଭାବେ ବିଫଳ ଧନ ପ୍ରାପ୍ତିର ଦୁହିଁଙ୍କ ଆନନ୍ଦରେ ସୀମା ନଥିଲା। ଧନ ସଂଗ୍ରହ କରିବାରେ ଭାବିଲେ, କ୍ଷୁଧା ଉପଶମ ଜରୁରୀ। ଖାଇସାରି ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ଖଳବୁଦ୍ଧି ଉଭୟଙ୍କ ମୁଣ୍ଡରେ ଢୁକିଲା। ଜଣେ ଅନ୍ୟ ଜଣଙ୍କୁ ରାସ୍ତାରୁ ହଟାଇ ଏହାକୁ ହାସଲ କରିବାକୁ ଷଡ଼ଯନ୍ତ୍ର ରଚନା କଲେ। ଜଣେ ଅପରକୁ କହିଲା, "ଗାଁ ବେଶୀ ଦୂରକୁ ଜଣାପଡୁନି। ତୁମେ ଗାଁକୁ ଯାଇ ଖାଦ୍ୟ ସଂଗ୍ରହ କରି ଆଣ। ମୁଁ ଏଇ ଥାଳିକୁ ଜଗିଛି।" ସ୍ୱର୍ଣ୍ଣମୋହର ପ୍ରତି ସେ ସମୟକୁ ଦୁହିଁଙ୍କର ପ୍ରବଳ ଆସକ୍ତି ଆସିଲାଣି। ଦୁହେଁ ଅନ୍ୟକୁ ରାସ୍ତାରୁ ହଟାଇ ଏକାକୀ ଏହା ନେବା ଭବିଷ୍ୟତରେ ଯୋଜନା ପ୍ରସ୍ତୁତ କରିଛନ୍ତି। ମନେ ମନେ ଖାଦ୍ୟ ସଂଗ୍ରହ କରି ଯାଇଥିବା ବନ୍ଧୁ ବିଷ ମିଶାଇ ଖାଦ୍ୟ ଅନ୍ୟକୁ ଦେଇ ମାରିଦେବା ଚକ୍ରାନ୍ତ କରିଥିଲା। ଜଗିଥିବା ବନ୍ଧୁ ଯୋଜନା କରିଥିଲା, ଖାଦ୍ୟ ନେଇ ଆସିଲା ମାତ୍ରେ ତରବାରୀରେ ତାକୁ ହତ୍ୟା କରିବ। ଘରକୁ ଫେରିଯାଇ ଜଙ୍ଗଲରେ ହିଂସ୍ର ଜନ୍ତୁକୁ ହାବୁଡ଼ରେ ପଡ଼ି ପ୍ରାଣ ହରାଇଲା ବୋଲି କହିବି। ତାହା ହିଁ ହୋଇଥିଲା। ଖାଦ୍ୟ ନେବା ବନ୍ଧୁ ଆସିବା ପରେ ପ୍ରତ୍ୟାଶିତ ତରବାର ଆକ୍ରମଣରେ ପ୍ରାଣ ହରାଇଥିଲା। ମାର୍ଗ କଣ୍ଟ ଦୂର ହୋଇଗଲା ଭାବି ଅନ୍ୟ ଜଣକୁ ଆନନ୍ଦରେ ଖାଦ୍ୟ ଖାଇଥିଲା। ହେଲେ ଜହର ମିଶ୍ରିତ ଖାଦ୍ୟ ଖାଇବା ପରେ ସେ ସେଇଠାରେ ପ୍ରାଣ ହରାଇଥିଲା। ସନ୍ନ୍ୟାସୀ କିଛି ଦିନ ପରେ ସେଇ ମାର୍ଗେ ଦେଇ ଫେରୁଥାନ୍ତି। ଦୁହିଁଙ୍କ ଗଳିତ ଶବ ଦେଖି ସବୁ କଥା ଅନୁମାନ କରିନେଲେ। ଧନରୂପୀ ଡାହାଣୀ ଦୁଇ ବନ୍ଧୁକୁ ଖାଇ ଯାଇଥିଲା। ସାଧୁ ଦୁଃଖରେ ଦୀର୍ଘଶ୍ୱାସ ଛାଡ଼ି କହିଥିଲେ, "କହିଥିଲି ନା, ଡାହାଣୀ ଅଛି, ଖାଇଯିବ ବୋଲି। ହେଲେ ତୁମ ମନ ମୋ କଥା ମାନିଲା ନାହିଁ।" ସାଧୁଙ୍କ କଥାର ସତ୍ୟତା ଉପଲବ୍ଧି କରିବାକୁ ଦୁହିଁଙ୍କ ମଧ୍ୟରୁ କେହି ଜଣେ ବି ବଞ୍ଚି ନଥିଲେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।